ଦ୍ୱାରକା ବୁଡ଼ିବା ପରେ ଶ୍ରୀକୃଷ୍ଣ କେଉଁଠି ରହିଲେ, କୁଆଡ଼େ ଗଲେ ଆଉ କେମିତି ବୁଡ଼ିଗଲା ଦ୍ୱାରକା? ଯାହା ଘଟିଯାଇଥିଲା ସେବେ, କ'ଣ ସେସବୁ ଘଟିବ କି ଏବେ? ଜଗତକୁ ଉଦ୍ଧାର କରିବେ କି ନାହିଁ କାଳିଆ ସାଆନ୍ତ? ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମହାଭାରତରେ ଉଲ୍ଲେଖ ହୋଇଛି, ଯେବେ ଶ୍ରୀକୃଷ୍ଣ କଂସଙ୍କୁ ମାରିଲେ, ସେବେ ଜରାସନ୍ଧ ପଣ ନେଇଥିଲେ ଯେ ସେ କୃଷ୍ଣ ଏବଂ ଯଦୁବଂଶର ନାଶ କରିଦେବେ। ଧୀରେ ଧୀରେ ଜରାସନ୍ଧର ଅତ୍ୟାଚାର ବି ବଢ଼ିବାକୁ ଲାଗିଲା। ଯଦୁବଂଶଙ୍କ ସୁରକ୍ଷା ପାଇଁ ମଥୁରା ଛାଡ଼ି ସମୁଦ୍ର କୂଳରେ ଶ୍ରୀକୃଷ୍ଣ ଗଢ଼ିଥିଲେ ଦ୍ୱାରକା। ହେଲେ 36 ବର୍ଷ ପରେ ସମୟ ଚକ ବୁଲିଲା, ବଦଳିଗଲା ଭାଗ୍ୟ। ଶ୍ରୀକୃଷ୍ଣଙ୍କର ଦେହାନ୍ତ ହେଲା ଆଉ ତାପରେ ଦ୍ୱାରକା ସମୁଦ୍ର ଗର୍ଭରେ ହଜିଗଲା। ହେଲେ ପୁରାଣ କହୁଛି, ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ ମିଳିଥିବା ଅଭିଶାପ ପାଇଁ ଦ୍ୱାରକା ବୁଡ଼ିଲା। କୁହାଯାଏ, ଋଷିମୁନିଙ୍କ ଭବିଷ୍ୟବାଣୀ ଥିଲା ଏ ଦ୍ୱାରକା ବୁଡ଼ିଯିବ ଆଉ ତାହା ହିଁ ଘଟିଲା। ଯଦି ଦ୍ୱାରକା ବୁଡ଼ିବା ସତ ଏବଂ ଆମେ ପୁରାଣକୁ ବିଶ୍ୱାସ କରୁଛେ, ତେବେ ଏବେର ମାଳିକାକୁ କେମିତି ବା ହେଜ୍ଞାନ କରିବା? ବ୍ରହ୍ମ ପରିବର୍ତ୍ତନ ପରେ ପୁନଶ୍ଚ ବ୍ରହ୍ମ ପୂଜା ପାଉଛନ୍ତି, ଏହା ସତ। ସୃଷ୍ଟି କିନ୍ତୁ କହୁଛି, ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ସୃଷ୍ଟି ହୋଇଛି ମାନେ ବିନାଶ ସୁନିଶ୍ଚିତ। ସେ ପ୍ରଭୁ ହୁଅନ୍ତୁ କି ପ୍ରକୃତି, ସବୁକିଛି ଦିନେ ଶେଷ ହୋଇଯିବ। ଲକ୍ଷ ଲକ୍ଷ ବର୍ଷର ଭବିଷ୍ୟତ ଦେଖିପାରୁଥିବା ଅଚ୍ୟୁତାନନ୍ଦ ହୁଅନ୍ତୁ କି ନଷ୍ଟାଦମସ୍, ଆଗକୁ କ'ଣ ହେବ ଅନୁମାନ କରିସାରିଛନ୍ତି ଆଉ ସେହି ସବୁ ଅନୁମାନ ସତ ପ୍ରମାଣିତ ବି ହେଉଛି। ଯଦି ମାଳିକା କଥାକୁ ଦେଖିବେ, ସେଥିରେ ଉଲ୍ଲେଖ କରାଯାଇଛି, 22 ପାହାଚେ ଖେଳିବ ମୀନ, ସମୁଦ୍ର ଗର୍ଭକୁ ଚାଲିଯିବ ଶ୍ରୀମନ୍ଦିର। କ'ଣ ସତରେ ସମୁଦ୍ର ଭିତରେ ମିଶିଯିବ କି ଶ୍ରୀମନ୍ଦିର? ଚତୁର୍ଦ୍ଧା ମୂର୍ତ୍ତି ଆଉ ପୁରୀରେ ରହିବେ ନାହିଁ, ଛତିଆବଟ ଚାଲିଯିବେ ଜଗନ୍ନାଥ। କ'ଣ ଏଇସବୁର ସମୟ ଏବେ ପାଖେଇ ଆସିଲାଣି କି? ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଦ୍ୱାରକା ଭଳି ଶ୍ରୀମନ୍ଦିର ମଧ୍ୟ କେବଳ ପୁରାଣରେ ରହିଯିବନି ତ? ଆପଣ ଭାବୁଥିବେ, ସେ ଯୁଗ ଆଉ ବର୍ତ୍ତମାନର ଯୁଗ ଭିତରେ ଫରକ ଅଛି, ତେଣୁ କିଛି ବି ହେବନି। ସେସବୁ ଶୁଣା କଥା। ହେଲେ ଯଦି ଟିକେ ଧ୍ୟାନ ଦେଇ ଦେଖିବେ, ତେବେ ଅନୁମାନ କରିପାରିବେ ଯେ ଯେବେ ଦ୍ୱାରକା ନଷ୍ଟ ହେବାକୁ ଯାଉଥିଲା, ପୁରାଣରେ ଯାହା ଉଲ୍ଲେଖ ରହିଛି, ତା ପୂର୍ବରୁ କ'ଣ ସବୁ ଘଟିଥିଲା। ଭଗବାନଙ୍କର ଭବ୍ୟ ମହଲ ବୁଡ଼ିବା ପୂର୍ବରୁ ଅନେକ ଅଶୁଭ ସଂକେତ ମିଳିସାରିଥିଲା। ସେହି ସମୟର ପୁନରାବୃତ୍ତି ପୁଣି ଏବେ ଦେଖିବାକୁ ମିଳୁଛି ବୋଲି କୁହାଯାଉଛି। କୁହାଯାଏ, ଦ୍ୱାରକା ଦେଶରେ କ'ଣ ହେଲା କେଜାଣି, ହଠାତ୍ ଲୋକମାନେ ମାଦକ ଦ୍ରବ୍ୟରେ ବୁଡ଼ି ରହିଲେ। ଯେଉଁ କିଞ୍ଚିତ ମାଦକ ଦ୍ରବ୍ୟ ସେମାନେ ପିଉଥିଲେ ବା ସେବନ କରୁଥିଲେ, ତାର ମାତ୍ରା ବହୁ ମାତ୍ରାରେ ବଢ଼ାଇଲେ। ଯୌନ କ୍ରୀଡ଼ାରେ ମାତିଲେ ପ୍ରତ୍ୟେକ ଯୁବକ ଯୁବତୀ। ଶିଷ୍ୟ ଗୁରୁ ପତ୍ନୀଙ୍କ ସହ ପ୍ରୀତି ବଢ଼ାଇଲେ। ମଣିଷଙ୍କ ଗର୍ଭରୁ ପଶୁ ମୁହଁ ଥିବା ଜନ୍ତୁ ଜନ୍ମ ନେଲେ ଏବଂ ପଶୁଙ୍କ ଗର୍ଭରୁ ମଣିଷ ଶରୀରରେ ଛୁଆ ଜନ୍ମ ହେଲେ। ଲୋକ ପୋକ ମାଛିଙ୍କ ଆକ୍ରମଣରେ ମରିବାକୁ ଲାଗିଲେ। ଚାରିଆଡ଼େ ଅଶାନ୍ତି ଲାଗି ରହିଲା, କଳହ ଲାଗି ରହିଲା। ଯୁଆଡ଼େ ଦେଖିବେ ହଣା କଟା, ଶତ୍ରୁ। ଭାଇ ଭାଇ, ବାପା ପୁଅର ଶତ୍ରୁ ହୋଇ ଚାଲିଲେ। କେହି କାହା ମୁହଁକୁ ଚାହିଁଲେ ନାହିଁ। ଧର୍ମକୁ ଭୁଲିବାକୁ ଲାଗିଲେ ଏବଂ କୁକର୍ମରେ ଲିପ୍ତ ରହିଲେ। ଯେତେବେଳେ ସବୁକିଛି ବଦଳିଗଲା, ପ୍ରକୃତି ଦେଖାଇଲା ତାର କରାଳ ରୂପ ଆଉ ଭସାଇ ନେଲା ଦ୍ୱାରକା ଦେଶ। ତେବେ ଦର୍ଶକ ବନ୍ଧୁ, ସେବେ ଯେଉଁ ସମୟ ଥିଲା, ଅନୁମାନ କରାଯାଉଛି ଏବେ ସେହି ସମୟ ଫେରିଛି। କାରଣ ଏବେ ବି ଠିକ୍ ସେଇଭଳି କିଛି ପରିସ୍ଥିତି ଦେଖିବାକୁ ମିଳୁଛି। ଭୂତାଣୁ ସଂକ୍ରମଣରେ ଲୋକେ ମୃତ୍ୟୁବରଣ କରିଛନ୍ତି। ଦିନକୁ ଦିନ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ପୋକମାଛି ଭଳି ଲୋକ ଅକାଳରେ ମୃତ୍ୟୁବରଣ କରୁଛନ୍ତି। କେବଳ ପଇସା ପଛରେ ଧାଉଁଛି ମଣିଷ। ଲୋଭ ଏବେ ମଣିଷକୁ ଗ୍ରାସି ଚାଲିଛି। ଆଶା କମିବାର ନାଁ ନେଉନାହିଁ। ଜଣକୁ ତଳେ ପକାଇ ତା ଉପରେ ଚଢ଼ି ଉପରକୁ ଯିବାକୁ ଚେଷ୍ଟା କରୁଛି ଏବେ ମଣିଷ। କୁହାଯାଏ, ସମୟ ବୁଲି ବୁଲି ପୁଣି ସେଇଠି ହିଁ ପହଞ୍ଚିଯାଏ। 9000 ବର୍ଷ ପୂର୍ବର ଦ୍ୱାରକା ବୁଡ଼ିବାର ସମୟ କ'ଣ ପୁଣି ଏବେ ଦେଖିବାକୁ ମିଳିବ କି? କ'ଣ ସତରେ ମାଳିକା ବଚନ ସତ ହେଇଯିବ କି? କ'ଣ ସତରେ ଆମ ଶ୍ରୀମନ୍ଦିର ସମୁଦ୍ର ଗର୍ଭରେ ଲୀନ ହେଇଯିବ କି? ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। କ'ଣ ଆପଣ ଚିନ୍ତା କରିପାରୁଛନ୍ତି ଯେ ଏ ସମୟ ବଦଳିଯିବ, ଲୋକମାନେ ଧୀରେ ଧୀରେ ନିଜର ଭୁଲ ବୁଝିବେ ଏବଂ ସବୁକିଛି ଠିକ୍ ହେଇଯିବ? ନିଜର ମତାମତ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।